ଡେବ୍ରିଗଡ଼ ଅଭୟାରଣ୍ୟର ବଡ଼ ସଫଳତା। ପର୍ଯ୍ୟଟକଙ୍କ ମନ କିଣିବା ସହିତ ରାଜସ୍ୱ ସଂଗ୍ରହରେ ଡେବ୍ରିଗଡ଼ ବନ ବିଭାଗ ଆଗରେ ରହିଛି। ଗତ 2025-26 ଆର୍ଥିକ ବର୍ଷରେ 6.2 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ସହ 1.4 ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି ଡେବ୍ରିଗଡ଼ ଅଭୟାରଣ୍ୟ। ତେବେ ଆର୍ଥିକ ବର୍ଷ 2024-25ରେ 85,000 ପର୍ଯ୍ୟଟକ ଆସିଥିବା ବେଳେ 5.01 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ 50% ପର୍ଯ୍ୟଟକ ଓଡ଼ିଶାର ହୋଇଥିବା ବେଳେ 50% ଭାରତର ବିଭିନ୍ନ ସ୍ଥାନ ଏବଂ America, Britain, France, Italy, Germany, Spain, Brazil ଆଦି ଦେଶରୁ ଆସିଥିଲେ ବୋଲି ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ମସିହାରେ ଆମର ଦେବ୍ରିଗଡ଼ ଇକୋ ଟୁରିଜିମର ରେଭିନ୍ୟୁ 6 କୋଟି 2 ଲକ୍ଷ ଆସିଛି ଏବଂ 1,40,000 ଟୁରିଷ୍ଟ ଦେବ୍ରିଗଡ଼କୁ ଗୋଟେ ବର୍ଷ ମଧ୍ୟରେ ଆସିଛନ୍ତି। ଫରେନ୍ ଟୁରିଷ୍ଟ ମାନଙ୍କ ଭିତରେ 10ଟି କଣ୍ଟ୍ରିରୁ ଫରେନର୍ସ ଦେବ୍ରିଗଡ଼ ଅଭୟାରଣ୍ୟକୁ ବିଭିନ୍ନ activities, jungle safari, night stay, home stay ଏସବୁ ଏଭେଲ୍ କରିବା ପାଇଁ ଆସିଥିବାର ଆମେ ରେକର୍ଡ କରିଛୁ। US, UK, Italy, Canada, France ଏସବୁ କଣ୍ଟ୍ରିରୁ ଟୁରିଷ୍ଟ ମାନେ ଆସିଛନ୍ତି ଏବଂ ପଜିଟିଭ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି। ଆମର 123 ଜଣ କମ୍ୟୁନିଟି ମେମ୍ବର୍ସ ବର୍ତ୍ତମାନ ଏମ୍ପ୍ଲଏଡ୍ ଅଛନ୍ତି ଦେବ୍ରିଗଡ଼ ଇକୋ ଟୁରିଜିମରେ ଏବଂ ସବୁ ଆକ୍ଟିଭିଟିଜର ରେଭିନ୍ୟୁ ଟୋଟାଲ କଲେ 6 କରୋଡ଼ 2 ଲାକ୍ସ ହେଉଛି। ଏବଂ ଆମର ନୂଆ ଇନିସିଏଟିଭ ଭିତରେ 2025-26ରେ ଆମେ ହୋମଷ୍ଟେ ଆରମ୍ଭ କରିଥିଲୁ ଧୁଡ୍ରୁକୁସୁମ ଗ୍ରୀନ୍ ଭିଲେଜରେ ଏବଂ ଗୋଟେ 2 କିଲୋମିଟର ବର୍ଡିଂ ଟ୍ରେଲ୍ ମଧ୍ୟ ଷ୍ଟାର୍ଟ କରିଥିଲୁ। ସେ ଦୁଇଟି ମଧ୍ୟ ଭଲ ପରଫର୍ମ କରିଛନ୍ତି ଏବଂ ଆମର ଯେଉଁ 18ଟି ଆକ୍ଟିଭିଟି ରହିଛି, ହୀରାକୁଦ cruise, jungle safari, Gobindapur birds village, Barabakhara, island cafe, bat island, cattle island, Hirakud cruise, kayaking, cycling, ଇଏ ସବୁ ଆକ୍ଟିଭିଟିଜ ମଧ୍ୟ ଲୋକମାନେ ଏଭେଲ୍ କରିଛନ୍ତି। Star gazing, wild life library ଏସବୁ ମଧ୍ୟ ଟୁରିଷ୍ଟ ଆମର ପସନ୍ଦ କରିଥିବାର ଆମେ ଦେଖିଲୁ। ଆସନ୍ତା ବର୍ଷ ଆମର ନୂଆ ଏଡିସନ ଭିତରେ କ୍ୟାନୋପି ୱାକ୍ ଅଛି ଏବଂ 32ଟି ନୂଆ ରୁମ୍ ମଧ୍ୟ ଆମେ ଆଡ୍ କରୁଛୁ। ସେଥିରେ 10ଟି ନୂଆ ହୋମଷ୍ଟେ ଆଡ୍ କରାଯାଉଛି ଏବଂ ଅନ୍ୟାନ୍ୟ ନୂଆ ଆକ୍ଟିଭିଟି ସବୁ ଯାହା ବି ବର୍ତ୍ତମାନ କାମ ଚାଲିଛି। ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।